ନମସ୍କାର ଫ୍ରେଣ୍ଡ, ସ୍ୱପ୍ନଶାସ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡ, ସ୍ୱପ୍ନ ଦେଖିବା ଏକ ସାଧାରଣ କାର୍ଯ୍ୟକଳାପ, କାରଣ ସ୍ୱପ୍ନ ସମସ୍ତଙ୍କ ପାଖକୁ ଆସେ। ଚେତାଶୂନ୍ୟ ମନ ସହିତ ଜଣେ ବ୍ୟକ୍ତି ସ୍ୱପ୍ନରେ ଭିନ୍ନ ଏକ ଦୁନିଆକୁ ଯାଏ। କିଛି ସ୍ୱପ୍ନ ସୁଖ ଦେଇଥାଏ ତ ଆଉ କିଛି ଆଖିରେ ଲୁହ ଆଣି ଦେଇଥାଏ। ସେଥିପାଇଁ ପ୍ରାଚୀନ କାଳରେ ରାଜା ମହାରାଜାମାନେ ସେମାନଙ୍କର ଅଦାଲତରେ ସ୍ୱପ୍ନର ବିଶେଷଜ୍ଞମାନଙ୍କୁ ରଖୁଥିଲେ, ଯାହାଦ୍ୱାରା ସେମାନେ ସେମାନଙ୍କର ଅର୍ଥ କହିଦେଇ ପାରିବେ। କାରଣ ସ୍ୱପ୍ନଶାସ୍ତ୍ରରେ କୁହାଯାଇଛି ଯେ ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ଅର୍ଥ ଜରୁରୀ ଥାଏ। ସ୍ୱପ୍ନ ଅତୀତ ଏବଂ ଭବିଷ୍ୟତ ବିଷୟରେ ସୂଚନା ଦେଇଥାଏ। ଅନେକ ଥର ଆମେ କେବଳ ଶୋଇବା ପୂର୍ବରୁ ଯାହା ବିଷୟରେ ଚିନ୍ତା କରୁ କିମ୍ବା ଦିନସାରା ଆମ ମନରେ ଯାହା ରହିଥାଉ, ସେହି ବିଷୟରେ ସ୍ୱପ୍ନ ଦେଖୁ। କିଛି ଲୋକ ସ୍ୱପ୍ନରେ ପଶୁମାନଙ୍କୁ ମଧ୍ୟ ଦେଖିଥାନ୍ତି। ଆଜି ଆମେ ଜାଣିବା, ଯଦି ଆପଣ ସ୍ୱପ୍ନରେ କୁକୁର ଦେଖୁଛନ୍ତି ତେବେ ଏହା ଶୁଭ ନା ଅଶୁଭ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ କୁକୁରକୁ ବିଶ୍ୱସ୍ତତାର ପ୍ରତୀକ ଭାବରେ ବିବେଚନା କରାଯାଏ, କାରଣ ଇଏ ତା'ର ମାଲିକ ପାଇଁ ସମ୍ପୂର୍ଣ୍ଣ ରୂପେ ସମର୍ପିତ। ଇଏ ସର୍ବଦା ସେମାନଙ୍କର ସୁଖ ଦୁଃଖର ଭାବନାକୁ ବୁଝିଥାଏ ଏବଂ ସେହି ଅନୁଯାୟୀ ପ୍ରତିକ୍ରିୟା କରିଥାଏ। କିନ୍ତୁ ଯଦି ସ୍ୱପ୍ନରେ ଆମେ କୁକୁରକୁ ବିଭିନ୍ନ ଅବସ୍ଥାରେ ଦେଖୁ, ତେବେ ଏହାର ଅର୍ଥ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ, ଯଦି ସ୍ୱପ୍ନଶାସ୍ତ୍ର ମତ ଅନୁଯାୟୀ ସ୍ୱପ୍ନରେ କୁକୁରକୁ କାନ୍ଦୁଥିବାର ଦେଖିବା, ତେବେ ଏହାର ଅର୍ଥ କିଛି ଖରାପ ଅର୍ଥରେ ଆସିବାକୁ ଯାଉଛି। ଦ୍ୱିତୀୟତଃ, ଯଦି କୌଣସି କୁକୁର ସ୍ୱପ୍ନରେ ସାମାନ୍ୟ ଅବସ୍ଥାରେ କୌଣସି ସ୍ଥାନରୁ ଆପଣଙ୍କ ପାଖକୁ ଆସୁଛି, ତେବେ ଏହାର ଅର୍ଥ ହେଉଛି ଆପଣ ଶୀଘ୍ର ଏକ ପୁରୁଣା ବନ୍ଧୁକୁ ଭେଟିବାକୁ ଯାଉଛନ୍ତି। ଏହା ବ୍ୟତୀତ ସେହି ସ୍ୱପ୍ନ ମଧ୍ୟ ସୂଚିତ କରେ କି ତୁମେ ତୁମ ଜୀବନରେ ଏକୁଟିଆ ଏବଂ ସାଥୀ ଖୋଜୁଛ, ତ ଏହି ସ୍ୱପ୍ନ ମଧ୍ୟ କିଛି ମାତ୍ରାରେ ଶୁଭ ସ୍ୱପ୍ନ ହୋଇଥାଏ। ଏହା ବ୍ୟତୀତ ସ୍ୱପ୍ନଶାସ୍ତ୍ର ଅନୁଯାୟୀ ଯଦି ଆପଣ ସ୍ୱପ୍ନରେ କୌଣସି କୁକୁରକୁ ରାଗରେ ଥିବାର ଦେଖନ୍ତି, ତେବେ ଏହା ଏକ ଅଶୁଭ ସ୍ୱପ୍ନ ଅଟେ, କାରଣ ଏହାର ଅର୍ଥ ଆପଣଙ୍କର କୌଣସି ଜଣେ ବିଶ୍ୱସନୀୟ ବ୍ୟକ୍ତି, ଯାହାକୁ ଆପଣ ଅତ୍ୟଧିକ ବିଶ୍ୱାସ କରନ୍ତି, ସେହି ବ୍ୟକ୍ତି ଆପଣଙ୍କୁ ଧୋକା ଦେବାକୁ ଯାଉଛି। ଏଥିସହିତ ବିଭିନ୍ନ ବାଦ ବିବାଦର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। ଏହି ସ୍ୱପ୍ନ ଆପଣଙ୍କୁ ଗୁପ୍ତ ଶତ୍ରୁ ସମ୍ପର୍କରେ ସଂକେତ ଦେଇଥାଏ। ଏହା ବ୍ୟତୀତ ଯଦି ସ୍ୱପ୍ନରେ ଆପଣ କୁକୁରକୁ କାମୁଡ଼ିଥିବାର ଦେଖନ୍ତି, ତେବେ ଏହା ଏକ ଶୁଭ ସ୍ୱପ୍ନ ଅଟେ। ଏହାର ଅର୍ଥ ହେଉଛି ଆପଣଙ୍କୁ କୌଣସି ଜଲ୍ଦି ଶୁଭ ସମାଚାର ମିଳିବାକୁ ଯାଉଛି। ସମସ୍ତ ପ୍ରକାର ଅସୁବିଧାରୁ ମଧ୍ୟ ମୁକ୍ତି ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇବେ।